ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, ଯୋଉଠିକି ଆପଣଙ୍କୁ ମୁଁ କିଛିଟା କୁକିଂ ରିଲେଟେଡ୍ ଜିନିଷ ଦେଖେଇବି। ଯଦି ଆପଣମାନେ ଜାଣିଥିବେ, ମାନେ ଏବେ ବହୁତ ୱରିଡ୍ ଜିନିଷ କି ଏଲପିଜି ଗ୍ୟାସ୍, ଯୋଉଟାକି ଆପଣ କୁକିଂରେ ବ୍ୟବହାର କରୁଛନ୍ତି। ତ ଏଲପିଜି ଗ୍ୟାସ୍ର ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ମୋର ବି ଗ୍ୟାସ୍ ପୁରା ଖତମ ହେଇଯାଇଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ବୁକ୍ କରିଥିଲୁ, ବଟ୍ ଏବେ ଯାଏଁ ଆସିନାହିଁ। ଆଉ କଷ୍ଟମର କେୟାର ସହିତ କଥା ହେଲା ବେଳକୁ କହୁଛନ୍ତି କି 20-25 ଦିନ ଲାଗିଯିବ। ତ ଏତେ ଦିନ ଲାଗିଯିବ, ତ ମୁଁ କେମିତି କ'ଣ ରୋଷେଇ ପତ୍ର କରିବି? ତ ବହୁତ ୱରିଡ୍ ଲାଗୁଛି। ତ ତା ଭିତରେ ଗ୍ୟାସ୍ ତ ନାହିଁ, କ'ଣ କରିବା? ତାହେଲେ ତ କୁକିଂ କରି ଖାଇବାର ଅଛି। ତା ଭିତରେ ମାନେ ଇଣ୍ଡକ୍ସନରେ କେମିତି କ'ଣ କୁକିଂ କରାଯିବ, ମୁଁ ଆଜି ଆପଣଙ୍କୁ ଏଇ ବ୍ଲଗରେ। ଇଣ୍ଡକ୍ସନ ଆକ୍ଚୁଆଲି ମୋର ନାହିଁ। ଆଉ ମୁଁ ଅନଲାଇନରେ ୟା ଫିର୍ ଅଫଲାଇନରେ ଦେଖୁଥିଲି କି ମାନେ ଇଣ୍ଡକ୍ସନ କାଳେ ମିଳିଯିବ, ବଟ୍ ଏମିତି ପ୍ରୋବ୍ଲେମ୍ ଅଛି କି ମାନେ ଇଣ୍ଡକ୍ସନ ମିଳୁ ହିଁ ନାହିଁ ଅନଲାଇନ ୟା ଅଫଲାଇନରେ। କିନ୍ତୁ ଲକିଲି ମୋର ଗୋଟେ ଫ୍ରେଣ୍ଡ ପାଖରୁ ମୁଁ ନେଇକି ଆସିଛି। ତ ମୁଁ ଏବେ ସେଇଥିରେ ହିଁ ଏବେ ରୋଷେଇ କରୁଛି। ତ ମୁଁ କିଛିଟା ରୋଷେଇ କରିଛି, ଯୋଉଟାକି ଆପଣ ମାନେ ବି କେମିତି କ'ଣ ଇଣ୍ଡକ୍ସନ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କର ଗ୍ୟାସ୍ ନାହିଁ ୟା ଫିର୍ ଗ୍ୟାସ୍ ସରିଯାଇଛି, ୟା ଫିର୍ ଆପଣ ହଷ୍ଟେଲରେ ରହୁଛନ୍ତି, ଇଣ୍ଡକ୍ସନ କେମିତି ୟୁଜ୍ କରିବେ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛିଟା ହେଲ୍ପ ହେଇଯିବ ବୋଲି ମୁଁ ଭାବୁଛି। ଯଦି ହେଲ୍ପ ହେଉଛି, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଆଉ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ମାନେ ଜିନିଷଟାକୁ, ମାନେ ଏଇ ଭିଡ଼ିଓଟାକୁ ସେୟାର କରିବେ। ଆଉ ଆପଣ ନୂଆ ଯଦି ଦେଖୁଛନ୍ତି ମୋ ବ୍ଲଗଟିକୁ, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ କିଛିଟା ରୋଷେଇ କରିଛି, କିଛିଟା ଆଇଟମ୍, ତ ଯୋଉଟାକି ଆପଣଙ୍କୁ ଦେଖେଇବି। ମୋ ପାଖରେ କିଛିଟା ଇଲେକ୍ଟ୍ରିକ୍ ହୋମ୍ ଆପ୍ଲାଏନ୍ସ ଅଛି, ସେଇଟା ବି ଦେଖେଇବି। ତା ମାଧ୍ୟମରେ ମୁଁ କେମିତି କ'ଣ ସବୁ ରୋଷେଇ କରିଛି, ସେସବୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ ପାଖରେ ଗୋଟେ ଇଲେକ୍ଟ୍ରିକ୍ କେଟିଲ୍ ଅଛି। ତ ଇଲେକ୍ଟ୍ରିକ୍ କେଟିଲ୍ରେ ଆପଣ ପାଣି ଗରମ କରିବା ସହିତ ଚା ବି ବନେଇ ପାରିବେ। ତ ମୁଁ ଏଠି ଆପଣ ଦେଖନ୍ତୁ ଚା ବନଉଛି। ତ ମର୍ଣ୍ଣିଂ ଥିଲା, ତ ମର୍ଣ୍ଣିଂରେ ତ ଚା ଆପଣ ମାନେ ପିଉଥିବେ। ତ ଏଠି ଦେଖନ୍ତୁ ମୁଁ କେମିତି କ'ଣ ଚା ବନଉଛି ଏଥିରେ। ତ ଆରାମସେ ଆପଣ ସସ୍ପେନ୍ରେ ଯେମିତି ଚା ବନଉଛନ୍ତି, ଏଥିରେ ଆରାମସେ ସେମିତି ଚା ବନେଇ ପାରିବେ। ତ ଟିକେ ଖାଲି ଧ୍ୟାନ ରଖିବାକୁ ପଡ଼ିବ, ଯେତେବେଳେ ମାନେ ବବଲ୍ସ ଆସିକି ଯେତେବେଳେ ଉତୁରିବାକୁ ହେବ, ସେତେବେଳେ ଟିକେ ଆପଣ ମାନେ ତାର ବେସ୍ରୁ ଉଠେଇକି ଟିକେ ଏମିତି ତାକୁ ଫୁଙ୍କି ଦେବେ। ତ ଆରାମସେ ଧୀରେ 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 ବଏଲ୍ ହେଇକି ଚା ବି ବନିଯିବ। ତ ବହୁତ ହି ମାନେ ନର୍ମାଲ ଚା ଯେମିତି, ଆପଣ ନର୍ମାଲ ଯେମିତି ବଏଲ୍ କରନ୍ତି ଆଉ ଚା ବନାନ୍ତି, ସେଇଭଳିଆ ହିଁ ଟେଷ୍ଟ ରହିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଏଇଠି ଗୋଟେ ପ୍ରେଷ୍ଟିଜ୍ର ଗୋଟେ ରାଇସ୍ କୁକର୍ ଅଛି। ତ ଏଇ ରାଇସ୍ କୁକର୍ ସାହାଯ୍ୟରେ ମୁଁ ମୋଷ୍ଟଲି ରାଇସ୍ ବନେଇଥାଏ, ତ ମୋତେ ଟିକେ ଇଜି ହେଇଯାଏ। ତ ଏମିତି କିଛି କଣ୍ଟେନର୍ ଗୋଟେ ଥାଏ। ତ ଆପଣମାନଙ୍କ ପାଖରେ ଯଦି ଗ୍ୟାସ୍ ନାହିଁ, ତ ଏଇ ରାଇସ୍ କୁକର୍ରେ ବି ଆପଣ ଆରାମସେ ମାନେ ରାଇସ୍ ବନେଇ ପାରିବେ। ଆଉ ବହୁତ ହି ସଫ୍ଟ ରାଇସ୍। ଆଉ ଆପଣଙ୍କର ମାନେ ଭାତ କରିସାରିଲା ପରେ ଯେଉଁ ଗାଳନ୍ତି ଆମେ, ତାର କିଛି ବି ଟେନସନ୍ ନାହିଁ। ଆରାମସେ ଏଠି ଭାତ ପୁରା ରେଡ଼ିମେଡ଼୍ ବାହାରିବ। ବାସ୍, ଆପଣ ଖାଲି ଏମିତି ତାକୁ ସେଟଅପ୍ ବନେଇକି ଆଉ ଚାଉଳ ଦେଇକି, ଆଉ ଆପଣ ଯେତିକି ଚାଉଳ ଦେଉଛନ୍ତି, ତାଠୁ ସେଇ କ୍ୱାଣ୍ଟିଟି ଦେଖିକି ଆପଣ ପାଣି ଦେବେ। ତ ସେ ଏତେ ଡିଟେଲ୍ସ ମୁଁ କହୁନି, କାରଣ ଯେତିକି ଦେବା କଥା ସେତିକି ଆପଣ ପାଣି ଦେବେ। ଯେମିତି ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ ପାଣି, ମାନେ ରାଇସ୍ ବଏଲ୍ କରିଥିଲି, ମାନେ ସୋକ୍ କରି ରଖିଥିଲି। ତ ଏମିତି କିଛି ମାନେ କ୍ୱାଣ୍ଟିଟି ନେଇ ସାରିଲା ପରେ ଆପଣ ଆଗେ ଚାଉଳ ଦେବେ, ତାପରେ ପାଣି ଦେବେ। ପାଣି ଏମିତି ଗୋଟେ ବାଉଲରେ ଗୋଟେ ବାଉଲ ଦେବେ ଆଉ ହାଫ୍ ଦେବେ। ଯଦି ଆପଣ ମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସେତିକି ଦେବେ, ମାନେ ଯେମିତି ପାଣିଟାରେ ଯେମିତି ପୁରା ମାନେ ବଏଲ୍ ଆସିପାରୁଥିବ ଆଉ ରାଇସ୍ଟି ଭଲସେ ହେଇପାରୁଥିବ, ତ ସେତିକି ଦେବେ। ଟିକେ କମ୍ ଦେଲେ ରାଇସ୍ ଗୁଡ଼ାକ, ମାନେ ଭାତ ଗୁଡ଼ାକ ଟିକେ ଟାଣ ଟାଣ ହେଇଯିବ। ତ ଯଦି ଟାଣ ଟାଣ ହେଇଯାଉଛି, କିଛି ୱରି ନାହିଁ, ଆପଣ ଆଉ ଟିକେ ପାଣି ଦେଇକି ଆଉ ଥରେ ତାକୁ ବସେଇ ପାରିବେ। ତ ଏମିତି କିଛି ମୁଁ ଦେଖନ୍ତୁ ସେଟଅପ୍ କରିଦେଇଛି। ଆଉ ପାଣି ଦେଖନ୍ତୁ, ମୁଁ ଗୋଟେ ଗିନା ପୁରା ଦେଇଛି ଆଉ ଗୋଟେ ହାଫ୍ ଦେଇଥିଲି। ତ ଏବେ ଆଉ ଥରେ ହାଫ୍ ଦେଉଛି ଦେଖନ୍ତୁ। ତାପରେ ଆପଣ ଏମିତି ଲିଡ୍ ତାର ଦେଇଛି, ଲିଡ୍ ଆପଣ ଏମିତି କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଟିକେ ସେଇଟା ଦବିଯିବ। ତାର ଯେଉଁ କଏଲ୍ ଅଛି, ତା କଏଲ୍ ପାଖକୁ ଟିକେ ପ୍ରେସ୍ ହେଇଯିବ। ତାପରେ ଏମିତି ଦେଖନ୍ତୁ, ଏକ୍ସଟର୍ନାଲ୍ ଗୋଟେ କର୍ଡ଼ ଦେଇଛି, କର୍ଡ଼ ବି ଆପଣ କନେକ୍ଟ କରିବେ। ଏମିତି କନେକ୍ଟ କରିସାରିଲା ପରେ ମାନେ ସୁଇଚ୍ ବି ଅଛି, ତ ଆରାମସେ ଆପଣ କନେକ୍ଟ କରିବେ। ଆପଣ ଏଇଟା ଡିଟାଚେବୁଲ୍, ଆରାମସେ ଆପଣ ରୋଷେଇ ସରି ସାରିଲା ପରେ ବି ଆପଣ କାଢ଼ିକି ଆରାମସେ ଆପଣ ଯେଉଁଠି ରଖିବା କଥା, ଆପଣ ସେଇଠି ରଖିପାରିବେ। ତ ଏପଟେ ଦେଖନ୍ତୁ, ମୁଁ ସେଟଅପ୍ ବନେଇ ଦେଇଛି ବର୍ତ୍ତମାନ। ଆଉ ମୁଁ ଦେଖନ୍ତୁ, ଏବେ କିଛି ଅନ୍ ନାହିଁ, ତ ମୁଁ ଏବେ ସୁଇଚ୍ ଅନ୍ କରୁଛି। ସୁଇଚ୍ ଅନ୍ କରିସାରିଲା ପରେ ଦେଖନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ମାନେ ଆମର ରାଇସ୍ କୁକର୍ର ଯେଉଁ ସୁଇଚ୍ଟା ଅଛି, ସେଇଟା ୱାର୍ମ ରହିବ। ତ ୱାର୍ମ ରହିଲା ପରେ ଆପଣ ଏଇ ଯେଉଁ ସୁଇଚ୍ଟା ଦେଖୁଛନ୍ତି ତଳେ, ସେଟାକୁ ତଳକୁ ଦବେଇ ଦେବେ। ତ ତଳକୁ ଦବେଇ ଦେଲେ ସେଇଟା କୁକ୍ରେ ରହିବ। ତ ଏମିତି କୁକ୍ରେ ରହିବ, ତ ଆରାମସେ ଅଟୋମେଟିକ୍ ରାଇସ୍ ମାନେ ବଏଲ୍ ହେଇକି ଆରାମସେ ରାଇସ୍ ପୁରା ହେଇଯିବ ଆଉ ପାଣି ବି ରହିବନି, ପାଣି ବି ସୋକ୍ ହେଇଯାଇଥିବ। ତ ୱାନ୍ସ ରାଇସ୍ଟା ହେଇଯିବ, ସେତେବେଳେ ସିଏ ୱାର୍ମରୁ ମାନେ କୁକ୍ରୁ ୱାର୍ମକୁ ଅଟୋମେଟିକ୍ ପଳେଇବ। ତ ଆପଣ ଏଇଠି ଦେଖିପାରୁଥିବେ, ତ ଆରାମସେ ଧୀରେ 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 ଟାଇମ୍ ଟେକିଂ ନେଇକି ତ ସେ ବଏଲ୍ କରିବ। ବଏଲ୍ କରିସାରିଲା ପରେ ଆଉ ରାଇସ୍ ବି ପୁରା ଟୋଟାଲି ହେଇଯିବ। ଦେଖନ୍ତୁ, ଆପଣ ଧୀରେ ଧୀରେ କାଢ଼ିକି ଆପଣ ଦେଖି ବି ପାରିବେ, ରାଇସ୍ ବଏଲ୍ ହେଉଛି କି ନାହିଁ କି କ'ଣ, ତାର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ତ ଏପଟେ ଦେଖନ୍ତୁ, ରାଇସ୍ଟି ବଏଲ୍ ଏବେ ହେଉଛି। ତ କିଛି ସମୟ ବଏଲ୍ ହେବ। ବଏଲ୍ ହେଇସାରିଲା ପରେ ଯେତେବେଳେ ରାଇସ୍ ପୁରା ବନିଯିବ, ଭାତ ପୁରା ବନି ଯାଇଥିବ, ଦେଖନ୍ତୁ ଏମିତି କେମିତି ପୁରା ଖିଲା ଖିଲା ରାଇସ୍ ବନିଛି। ଆଉ ବନି ସାରିଲା ପରେ ଆପଣ ଏଇଠି ସୁଇଚ୍କୁ ମାନେ ଯେଉଁ ଇଣ୍ଡିକେଟର୍ ଅଛି, ସେ ଇଣ୍ଡିକେଟର୍ଟା ଅଟୋମେଟିକ୍ ୱାର୍ମକୁ ପଳେଇବ। ତ ୱାର୍ମ ଆପଣ ରଖି ଯେତେବେଳେ ଆସିଯିବ, ତ ତା ମାନେ ଭାତ ଆପଣଙ୍କର ପୁରା ରେଡ଼ି ହେଇସାରିଛି। ତ ଏଇ ଯେଉଁ କଣ୍ଟେନର୍ରେ ଆପଣ ଯଦି କରୁଛନ୍ତି, ମାନେ ଭାତ ଯେଉଁ ଯେଉଁ ଗରମ, ସେଇଟା ଆପଣ 3 ସେ 4 ଘଣ୍ଟା ପର୍ଯ୍ୟନ୍ତ ପୁରା ଗରମ ରହିବ। ତ ଆପଣ ଚାହିଁଲେ ବି ଏଥିରେ ପୁଣି କର୍ଡ଼ ଲଗେଇକି ଆଉଥରେ ବି ଗରମ କରିପାରିବେ। ତ ଏଇଠି ଦେଖନ୍ତୁ, ମାନେ ୱାର୍ମରେ ପଳେଇ ଆସିଛି, ତା ମାନେ ଭାତ ଏବେ ରେଡ଼ି ଅଛି, ଖାଇପାରିବେ ଆପଣ। ପଖାଳ ଖାଆନ୍ତୁ, ଗରମ ଖାଆନ୍ତୁ, ଯାହା ବି ଖାଆନ୍ତୁ, ପଖାଳ ଖାଇଲେ ଆପଣ ଏଇ କଣ୍ଟେନର୍ରେ ପାଣି ମାନେ କାଢ଼ିଦେବେ। ତାର ଯେଉଁ ମେନ୍ ମେସିନ୍ ଅଛି, ତା ଭିତରୁ କଣ୍ଟେନର୍ଟା କାଢ଼ିକି ପାଣି ଢାଳିକି ପୁରା ଭାତ ବନେଇ ପାରିବେ। ତାପରେ ଗରମ ଖାଇଲେ ଗରମ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାତ ହେଇସାରିଛି, ପୁରା ଖିଲା ଖିଲା ରାଇସ୍ ଅଛି। ତ ଏମିତି କିଛି କରିପାରିବେ। ତ ଏବେ ଦେଖନ୍ତୁ ରିଅଲ୍ ଷ୍ଟ୍ରଗଲ୍। ଏଇଠି ଦେଖିପାରୁଥିବେ, ମୋର ଗ୍ୟାସ୍ ପୁରା ଖତମ ହେଇସାରିଛି। ଆପଣ ବର୍ଣ୍ଣର ବି ଦେଖନ୍ତୁ, ପୁରା ଜଳୁନି। ମୁଁ ଆପଣଙ୍କୁ ଲାଇଟର୍ ମାରିକି ବି ଦେଖାଉଛି। ଆଉ ମୋ ସିଲିଣ୍ଡର ବି ଅଫ୍ ଅଛି। ତ ପୁରା କୌଣସି ଲାଇଟର୍ ମାନେ କୌଣସି ବର୍ଣ୍ଣର ବି ମୋର ଜଳୁନି। ଆପଣଙ୍କୁ ଡାଉଟ୍ ଲାଗୁଥିବ ଯେ ଖାଲି ମୁଁ ଏମିତି ଦେଖାଉଛି, ତ ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖାଉଛି। ଦେଖନ୍ତୁ, ଟୋଟାଲି ମୁଁ ତିନିଟାଙ୍କ ନବ୍ ପୁରା ଓପନ୍ ରଖିଛି ଆଉ ମୋର ଗ୍ୟାସ୍ ବି ମାନେ ସିଲିଣ୍ଡରରୁ ବି ଅଫ୍ ଅଛି। ସାଙ୍ଗମାନେ, ଦେଖନ୍ତୁ, ଏଇଠି ମୋର ସିଲିଣ୍ଡର ଅନ୍ ଅଛି, ଆପଣ ଦେଖିପାରୁଥିବେ। ତ ଏପଟେ ସିଲିଣ୍ଡର ଅନ୍ ଅଛି ଆଉ ଦେଖନ୍ତୁ, ଗ୍ୟାସ୍ ପୁରା ତିନିଟାଙ୍କ ନବ୍ ପୁରା ଓପନ୍ ଅଛି ଆଉ ଗ୍ୟାସ୍ ଟୋଟାଲି ନାହିଁ। ଆପଣଙ୍କୁ ଲାଇଟର୍ ମାରିକି ବି ଦେଖେଇ ସାରିଥିଲି। ତ ଏମିତି କିଛି ଷ୍ଟ୍ରଗଲ୍ ପୁରା ଥିଲା। ଗ୍ୟାସ୍ ପୁରା ମୋର ମାନେ ଖତମ ହେଇସାରିଛି। ତ ତାପରେ ମୁଁ ମୋ ସାଙ୍ଗଠାରୁ ଦେଖନ୍ତୁ ଇଣ୍ଡକ୍ସନ୍ ଏଇଠି ନେଇକି ଆସିଛି। ଏଇଟା ଫିଲିପ୍ସର ଇଣ୍ଡକ୍ସନ୍ଟା। ତ ମୁଁ ଫାର୍ଷ୍ଟ ଟାଇମ୍ ଇଣ୍ଡକ୍ସନ୍ରେ ଏମିତି କିଛି କୁକିଂ କରିବି। ମୁଁ ୟା ପୂର୍ବରୁ ଇଣ୍ଡକ୍ସନ୍ କେବେ ୟୁଜ୍ କରିନି। ତ ଇଣ୍ଡକ୍ସନ୍ରେ ମୁଁ କ'ଣ କ'ଣ ସବୁ ବନେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ସେଇ ଗୋଟେ ଦିନରେ ତ ସବୁ କିଛି ବନେଇନି। ତ ମୁଁ କିଛିଟା ଦିନରେ କିଛି କିଛି ଜିନିଷ ବନେଇଛି। ତ ସେଗୁଡ଼ାକ ସବୁ କ୍ଲିପ୍ ଏଇଠି ମୁଁ ଆପଣଙ୍କୁ ଶୋ କରୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଇଣ୍ଡକ୍ସନ୍ଟାକୁ କେମିତି କ'ଣ ମୁଁ ଅନ୍ କରିଛି। ଅଲରେଡ଼ି ପ୍ଲଗ୍ରେ ତାର ଲାଗିସାରିଛି ଆଉ ଆପଣ ଏମିତି ଅନ୍ କରିବେ। ତ ଆପଣ ଏଇଠି ବହୁତ ସାରା ଆଇଟମ୍ର ମାନେ ଆପଣ ଗ୍ରେଭି କରୁଛନ୍ତି, ଫ୍ରାଏ କରୁଛନ୍ତି, ସୋଲୋ ଫ୍ରାଏ କରୁଛନ୍ତି, ୟା ଫିର୍ ଡିପ୍ ମାନେ ଆପଣଙ୍କୁ ଟିକେ ଥିକ୍ ବାଲା ଫ୍ରାଏ ଦରକାର, ତ ବହୁତ ସାରା ଆପଣ ଦୋସା କରୁଛନ୍ତି, ରୁଟି କରୁଛନ୍ତି, ତାର ସବୁ କିଛି ଅପସନ୍ସ ଅଛି। ତ ଆପଣ ଯାହା ବି କରୁଛନ୍ତି, ସେଇ ଅପସନ୍ ମାରିବେ ଆଉ ସେଇ ଅନୁସାରେ ଟେମ୍ପରେଚର୍ ଆପଣଙ୍କର ଅଟୋମେଟିକ୍ ସେଟ୍ ହେଇଯିବ। ଯଦି ଆପଣଙ୍କୁ ଟେମ୍ପରେଚର୍ କମ୍ ବେଶୀ କରିବାର ଅଛି, ସେଇଟା ବି ଅପସନ୍ ଅଛି। ତ ଆପଣ ଦେଖିପାରୁଥିବେ, ସେଗୁଡ଼ା ସବୁ କରିପାରିବେ। ତ ମୁଁ ଏମିତି କିଛି କରିଥିଲି। ଆଗେ ମୋତେ ଟିକେ ଷ୍ଟ୍ରଗଲ୍ ଲାଗିଲା, ବଟ୍ ଫିର୍ ବି ମୁଁ ଧୀରେ ଧୀରେ ସବୁ କରିଥିଲି। ଦେଖନ୍ତୁ, ମୁଁ ଗୋଟେ ଦିନ ଫିସ୍ ଆଣିଥିଲି। ତ ଫିସ୍ ତ ମୁଁ ଏଠି ମ୍ୟାରିନେଟ୍ କରିକି, ଧୋଇକି, ମାନେ ମାଛକୁ ଧୋଇକି ମ୍ୟାରିନେଟ୍ କରିକି ରଖିଥିଲି। ତାପରେ ମୁଁ ଏଠି ଆଜି ଫିସ୍ ଫ୍ରାଏ କରିବି। ତ ଇଣ୍ଡକ୍ସନ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଫିସ୍ ଫ୍ରାଏ କରିବି। ତ ଏଇଠି ଦେଖନ୍ତୁ, ଇଣ୍ଡକ୍ସନ୍ଟାକୁ ମୁଁ ଏବେ ଅନ୍ କରିଦେଇଛି ଆଉ ଏବେ ଫ୍ରାଏରେ ତାକୁ ରଖିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ଇଣ୍ଡକ୍ସନ୍ର କୁକର୍। ତ ଏହାର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଟା ମୁଁ ସ୍ପେଶାଲ ଇଣ୍ଡକ୍ସନ୍ରେ ୟୁଜ୍ କରିବା ପାଇଁ ପରଚେସ୍ କଲି। ତ ୟାର ଅନବକ୍ସିଂ ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି। ମୋର ଗୋଟେ ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ଉପାସନା ପଣ୍ଡା ବ୍ଲଗ୍ସ ନାଁରେ ଅଛି। ତ ଆପଣ ସେଇଥିରେ ଦେଖିପାରିବେ। ତ ଦେଖନ୍ତୁ, ଏଇଥିରେ ମୁଁ ଗୋଟେ ମାନେ ପ୍ୟାନ୍ଟା ବସେଇ ଦେଇଛି ଆଉ ସେଇଥିରେ ଦେଖନ୍ତୁ, ତେଲ ମାନେ ସୋରିଷ ତେଲ ୟୁଜ୍ କରୁଛି। ତ ସୋରିଷ ତେଲ ହିଁ ଟିକେ ଭଲ ଲାଗେ ନନଭେଜ୍ ଆଇଟମ୍ରେ ବନେଇଲେ। ତ ଏଇଠି ଦେଖନ୍ତୁ, ମୁଁ ଫିସ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ସେସବୁ ଦେଖନ୍ତୁ, ଏଗୁଡ଼ାକୁ ସବୁ ପକେଇ ଦେଉଛି। ତ ଆରାମସେ ମାନେ ବଢ଼ିଆ କିଣି ଫ୍ରାଏ ହେଇପାରୁଛି। ତ ଆରାମସେ ଅଏଲ୍ ଟିକେ ତାତି ସାରିଲା ପରେ ଆପଣ ଫିସ୍ ସବୁ ମ୍ୟାରିନେଟ୍ ହେଇକି ଯାହା ରଖିଥିବେ, ତ ଏଥିରେ ମୁଁ ପକେଇଦେଲି। ଦେଖନ୍ତୁ କେମିତି କ'ଣ ହେଉଛି। ତ ଏଥିରେ ଦେଖନ୍ତୁ, ଗୋଟେ ଲିଡ୍ ବି ଦେଇଛି, ତ ମାନେ ଗ୍ଲାସ୍ର ଲିଡ୍। ତ ଆରାମସେ ଏଇଟା ୟୁଜ୍ କରିହେବ। ତ ମୁଁ ଆକୁ ଏମିତି ତେଲରେ ଦେଇକି ତାପରେ ଘୋଡ଼େଇ ଦେଇଥିଲି ଲିଡ୍ ସହ। ଦେଖନ୍ତୁ, କେତେ ସୁନ୍ଦର ଫ୍ରାଏ ହେଇଯାଇଛି ଆଉ କଲର୍ ବି ବହୁତ ହି ସୁନ୍ଦର ଆସିଯାଇଛି। ଯେମିତି ନର୍ମାଲ୍ ଆମେ ଫ୍ରାଏ କରୁ, ତ ସେମିତି ହିଁ ଆସିଯାଇଛି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା, କାରଣ ମ୍ୟାରିନେଟ୍ଟା ମୁଁ ବହୁତ ହି ବଢ଼ିଆ କରିଥିଲି। ତ ଆପଣ ଯଦି କିଛି ରେସିପି ଦରକାର ଅଛି, ତାହେଲେ ମୋତେ କମେଣ୍ଟ କରିକି ବି ଜଣେଇବେ। ତ ମୁଁ କିଛି କିଛି ମାନେ କୁକିଂ ରିଲେଟେଡ୍ ଜିନିଷ ଏଇ ବ୍ଲଗ୍ରେ ପକେଇବାକୁ ଟ୍ରାଏ କରୁଛି ଆଉ ପ୍ରିଭିୟସଲି ବି ପକେଇଛି। ଆପଣ ସେସବୁ ବି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଭାଜି ସାରିଲା ପରେ କେତେ ସୁନ୍ଦର ଭଜା ପୁରା, ମାନେ ଆପଣ ଜାଣିପାରିବେନି ଯେ ଏଇଟା ଇଣ୍ଡକ୍ସନ୍ ହେଇଛି କି ଗ୍ୟାସ୍ରେ ହେଇଛି। ପୁରା ପରଫେକ୍ଟଲି କୁକ୍ଡ ହେଇଛି। ତ ଆପଣ ଏମିତି ଭାବରେ ବି ମାନେ ଇଣ୍ଡକ୍ସନ୍ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏବେ ଇଣ୍ଡକ୍ସନରେ ରୁଟି ବନେଇବି। ତ ରୁଟି ପାଇଁ ଏବେ ଦେଖନ୍ତୁ, ମୁଁ do ବନେଇ ସାରିଛି। ବନେଇକି ଟିକେ 5-10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ do ready ସାରିଛି। ତ ମୁଁ ଏବେ ଇଣ୍ଡକ୍ସନ୍ ଅନ୍ କରିକି ଏବେ ଦେଖନ୍ତୁ, ଦୋସା ଆଉ ରୁଟି ଯେଉଁ ଅପସନ୍ଟା ଅଛି, ସେଇଟାକୁ ମାରିଛି ଆଉ ଟେମ୍ପରେଚର୍ ସେଟ୍ ହେଇସାରିଛି। ତ ସେଟ୍ ହେଇସାରିଲା ପରେ ମୋ ପାଖରେ ଯେଉଁ ଇଣ୍ଡକ୍ସନ୍ ୱେୟାର ଆପଣ କୁକ୍ ୱେୟାର ଅଛି, ଯେଉଁଟାକି ଏଇଟା ତାର ତାୱା ଅଛି, ତ ତାୱାରେ ମୁଁ ଏବେ ରୁଟି ବନେଇବି। ତ ଏଇଟା ଇଣ୍ଡକ୍ସନ୍ ସ୍ପେଶାଲ ପାଇଁ ମୁଁ କିଣିଛି, ବଟ୍ ଏଇଟା ଆପଣ ଗ୍ୟାସ୍ରେ ବି ୟୁଜ୍ କରିପାରିବେ। ତ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣ କାହାକୁ ପରଚେସ୍ କରିବାର ଅଛି, ତ ପରଚେସ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ରୁଟି ସବୁ ମାନେ ବେଲି ଦେଇଛି। ଆଉ ଦେଖନ୍ତୁ, ଏପଟେ ବି ଏବେ ମାନେ ତାୱା ଗରମ ହେଇସାରିଛି। ଗରମ ହେଇସାରିଲା ପରେ ମୁଁ ଏବେ ରୁଟି ଯେଉଁ ବନେଇଥିଲି, ଏବେ ପକେଇ ଦେଇଛି। ତ ଆରାମସେ ମାନେ ଯେମିତି ଗ୍ୟାସ୍ରେ ଆପଣ ୟୁଜ୍ କରୁଛନ୍ତି, ସେମିତି କରିବେ। ଗୋଟେ ସାଇଡ଼୍ କୁକ୍ ହେଇସାରିଲା ପରେ ଆଉ ଥରେ ପଲଟେଇବେ। ପଲଟେଇଲା ପରେ ଆପଣ କୁକ୍ ମାନେ ଯେଉଁ ଆପଣଙ୍କର ରୁଟିଟି ହେଇଯିବ। କିନ୍ତୁ ଏଥିରେ ଗୋଟେ ଡିମେରିଟ୍, ଆପଣ ଆମେ ଯେଉଁ ସେକୁଛୁ, ମାନେ ଗ୍ୟାସ୍ରେ ସେକୁଥିଲୁ ରୁଟିଟାକୁ, ସେଥିରେ ଆମେ ସେକି ପାରିବାନି। ଏମିତି ଟିକେ ପ୍ରେସ୍ ପ୍ରେସ୍ କଲେ ସେ ଟିକେ ଫୁଲିବ। ତ ଟିକେ ହାଲକା ଯେମିତି ବଏଲ୍ ମାନେ ତାର ଫୁଲେ ଯେଉଁଟା ରୁଟିଟା, ତ ଏମିତି କିଛି ଟିକେ ହେବ। ମୋତେ ଟିକେ ରୁଟିଟା ଟିକେ ସାଟିସ୍ଫାଏଡ଼୍ ଲାଗିଲାନି ମାନେ ଇଣ୍ଡକ୍ସନରେ କରିକି। ବଟ୍ ଫିର୍ ବି କାମ ଚଳାଇବା ପାଇଁ ହେଇଯିବ। ଯେତେବେଳେ ଗ୍ୟାସ୍ ଘରେ ନାହିଁ, ତ ଆପଣ କ'ଣ ବି କରିପାରିବେ। ତ ଏମିତି କିଛି ଇଣ୍ଡକ୍ସନରେ ରୁଟି ବନେଇ ପାରିବେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବନଉଥିଲି, ମେ ବି ଟିକେ ମୋର ଲ୍ୟାକ୍ ରହିଯାଉଥିଲା। ତ ବଟ୍ ଫିର୍ ବି ମୁଁ ଗୋଟେ ଦୁଇଟା କରିସାରିଲା ପରେ ବହୁତ ବଢ଼ିଆ କରି ଫୁଲିଲା, ଆପଣ ଦେଖିପାରୁଥିବେ। ଆଉ ଟେଷ୍ଟ ବି ଭଲ ଥିଲା, ସଫ୍ଟ ବି ଥିଲା। ତ ଦେଖନ୍ତୁ, ଏଇଠି ମୁଁ ତିନି ଚାରିଟା ମାନେ ରୁଟି ବେଲିକି ରଖିଥିଲି ଆଉ ରୁଟି କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୋ ରୁଟି ପୁରା ସବୁ କରିଦେଇଛି ଆଉ ବହୁତ ହି ସଫ୍ଟ ଥିଲା। ଆପଣ ଏଇଠି ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସଫ୍ଟ ଥିଲା, ଖାଇବାରେ କିଛି ପ୍ରୋବ୍ଲେମ୍ ହିଁ ନଥିଲା। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ କରି ବନଉଛି, ଯେଉଁଟାକି ମିକ୍ସ କରି। ତ ଏଇଥିରେ ଆପଣ ଗ୍ରେଭି ଆଇଟମ୍ ଯଦି କିଛି ବନଉଛନ୍ତି, ଏଠି ଅପସନ୍ ବି ଅଛି। ଗ୍ରେଭି ଆପଣ ପ୍ରେସ୍ କରିବେ ତ ଅଟୋମେଟିକ୍ ଟେମ୍ପରେଚର୍ ସେଟ୍ ହେଇଯିବ। ଯଦି ଆପଣ କମ୍ ବେଶୀ କିଛି ଦରକାର, ଟେମ୍ପରେଚର୍ ଆପଣ କମ୍ ବେଶୀ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଦେଖନ୍ତୁ, ମୋର ଏଇଟା ଗୋଟେ ଇଣ୍ଡକ୍ସନ୍ ର କଢ଼େଇଟି। ତ ଏଇଟା ପୁରା ଗୋଟେ ସେଟ୍ରେ ମୋତେ ମିଳିଥିଲା। ତ ଏଇଟା ମୁଁ ୟୁଜ୍ କରିଛି। ତ ଆରାମସେ ଦେଖନ୍ତୁ, ଆଉ ମାନେ କରି ଆଇଟମ୍ କରୁଛନ୍ତି ତ ଗ୍ରେଭିରେ ସେଟ୍ କରିକି କରିବେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆରାମସେ ଯେମିତି ମୁଁ କୁକ୍ କରେ ଆଉ ଯେମିତି ମୋର ଟେଷ୍ଟ ହୁଏ, ଯେମିତି ଗ୍ୟାସ୍ରେ ମୁଁ ୟୁଜ୍ କରେ, ତ ସେମିତି ହିଁ ଟେଷ୍ଟ ଥିଲା। ବହୁତ ମାନେ ଠିକ୍ ଠାକ୍ ଥିଲା, ଯେମିତି ଆରାମସେ ବନେଇ ପାରୁଥିଲି। ତ ବହୁତ ଏମିତି କିଛି ବନେଇଥିଲି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କିଛିଟା ମୋର ଆଇଟମ୍ ଯାହା ବି ବନେଇଛି ଇଣ୍ଡକ୍ସନରେ, ତ ଆପଣମାନଙ୍କୁ ଦେଖେଇଲି। ହୋପଫୁଲି ଆପଣମାନଙ୍କୁ କିଛି ହେଲ୍ପ ମିଳିଯାଇଥିବ। ଆଉ କିଛି ବି ଆପଣଙ୍କର କୋଶ୍ଚିନ୍ ଅଛି, ତ ଆପଣ କମେଣ୍ଟ କରିକି ମୋତେ ପଚାରି ପାରିବେ। ମୁଁ ଟ୍ରାଏ କରିବି ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବାକୁ। ଆଉ ଯଦି ଆପଣ ନ୍ୟୁ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କର ସପୋର୍ଟ ଦରକାର। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି ଏଇ ବ୍ଲଗ୍ରେ, ତ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ସେଇଟା ବି କମେଣ୍ଟ କରିକି ଜଣେଇବେ। ତ ଠିକ୍ ଅଛି, ଆପଣଙ୍କୁ ମାନଙ୍କୁ ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ ଦେଖା ହେବା, କଥା ହେବା। ଆଉ ଆପଣମାନେ ସେଇ ଭିତରେ କମେଣ୍ଟ କରନ୍ତୁ ଆପଣ କେଉଁ ଟାଇପ୍ର ବ୍ଲଗ୍ ଦରକାର। Thank you, bye.